ସୁଭଦ୍ରାଙ୍କ ଆଖିରେ ଲୁହ, ଛାଟିମାଟି ଘରେ ବିତୁଛି ମା ଝିଅଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଅନ୍ତର୍ଗତ ଧୂମାଭଟା ପଞ୍ଚାୟତ ଖଲଖଲି ଗାଁର ମା ସୁଭଦ୍ରା ମାଝି ଓ ଝିଅ ନେତ୍ର ମାଝି ଦୀର୍ଘଦିନ ଧରି ସେମାନେ ଏକ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିନି ଘର। ଫଳରେ ଛାଟିମାଟି ଘରେ ଅତି ଦୟନୀୟ ଅବସ୍ଥାରେ ସେମାନେ ଦିନ କାଟୁଛନ୍ତି। ଖରା ହେଉ କି ବର୍ଷା କିମ୍ବା ଶୀତ ହେଉ, ସବୁ ପରିସ୍ଥିତିରେ ଏହି ଝୁପୁଡ଼ି ଘରେ ସେମାନେ ପଡ଼ି ରହିଥାନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ଶୁଭଦୃଷ୍ଟି ପଡ଼ିନାହିଁ ଏମାନଙ୍କ ଉପରେ। ଆମେ ଦୁଇ ପିଲା ଆଉଛୁ, ଏନ୍ତା ଭୁତି କରି ଚଲିକରି ଖାଉଛୁ, ମ୍ୟାଟ୍ କାଟ ସବୁ ବୁହି ଯାଉଛୁ, ଭୁତି ଯେ ଡାକିଲେ ବି ଯାଉଛେ ଆରୁ ମୋର ମାଆକେ ପୋଷୁଛେ। ଇ ଫଟା ଘରେ ଅଛୁ ଆର୍ କାଁ କର୍ମା, ହେଲେ ଜରି ଜରା ଢାବିକରି ଆମେ ଦୁଇ ପିଲା ଅଛୁ, କରିଥିନୁ ଯେ ତ ନି ଆସୁଛେ ହେରା ସେ ଭତ୍ତା ମୋର ମା ପାଇସି ଟଙ୍କା 500 ଆର୍ ଚଉଲ ମାସକ 5-5 10 KG ପାଉଛୁଁ, ସେତି ଭୁତି କରିକିରି ଆମେ ଦୁଇ ପିଲା ଚଲୁଛୁଁ, କହିଥିନୁ ଯେ ତ ସେ ତ ଶୁଣୁଛେ ନି ସରପଞ୍ଚ ମାଝି କାଣା ଚଲିବେ ଆଜ୍ଞା, ହେନ୍ତା ଅବସ୍ଥାରେ ଚଲୁଛନ୍ ଆଜ୍ଞା, ଘର ଦ୍ୱାର ତ ଅସୁବିଧା ଆରୁ ସବୁ ତ ଅସୁବିଧା ଅଛି, ହେନ୍ତା ଭୁତି କରି ଚଲୁଛନ୍ ଆର୍ କାଁ କରିବି ଆରୁ। ଓ 3-4 ଥର ଆଜ୍ଞା ସରପଞ୍ଚ ବି ଏପଲି କାଗଜ ଦିଆ ହେଲାନ, ବ୍ଲକ୍ ବି ଏପଲି କାଗଜ ଦିଆ ହେଲାନ, ସୂର୍ଯ୍ୟ ମେହେରକି ବି ଦିଆ ହେଲାନ, ଆମର ଗାଁଥି ମିଳିଛି 15 ଦିନ ତମ ଘର ଦ୍ୱାର ସବୁ ରେଡ଼ି ମାନେ ହେଇଯିବା, ମୁଁ ପଠେଇ ଦେଉଛେ ବୋଇଲା ସେ ସୂର୍ଯ୍ୟ ମେହେର ବି ନେଇ ଆସି। ସେପଟେ ମା ସୁଭଦ୍ରାଙ୍କୁ 75 ବର୍ଷ ବୟସ ହୋଇଥିବା ବେଳେ ଆଖିକୁ ଭଲ କରି ଦେଖାଯାଉନି, ନା କାନକୁ ଭଲରେ କିଛି ଶୁଭୁଛି। ସକାଳ ପାଇଲେ ପ୍ରତିଦିନ ନେତ୍ରମଣିଙ୍କ ଘରେ ଖାଦ୍ୟ ଚିନ୍ତା, ଆଉ ସେଥିରେ ପୁଣି ରୋଗିଣା ମାର ଚିନ୍ତା। ସେହିପରି ଆର୍ଥିକ ପରିସ୍ଥିତି ସେଦିନ ସୁଚଳ ନଥିବାରୁ ଝିଅ ନେତ୍ରମଣି ଘର ଘର ବୁଲି କାମ କରି ଯାହା 2ଟା ଆଣେ ସେଥିରେ ହିଁ ମା ଝିଅଙ୍କ ପେଟ ପୁରେ। ସରକାରୀ ସାହାଯ୍ୟ କହିଲେ କେବଳ ମାସକୁ 10 KG ଚାଉଳ ଓ ଭତ୍ତା 500 ଟଙ୍କା। ସେପଟେ ଏହି ଘଟଣା ସମ୍ପର୍କରେ ଆମେ ବେଳପଡ଼ା ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, ତେଣୁ ଆମେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି। ବୁଢ଼ୀ ମାର ଆଉ ଗୋଟେ ତାଙ୍କ ଝିଅ ଗୋଟେ ରହିକରି ସେମାନେ ଗୋଟେ ଛିଟିକି କୁଆଡ଼େ ରହୁଛନ୍, ଆର୍ ସେମାନେ ବହୁତ ଅସୁବିଧା, ତାଙ୍କର ପଡ଼ିଶୀ ଲୋକେ ପଚାରାନି ଯେ ସେମାନେ ଭୁତି ଦେଇ କରିକରି ମ୍ୟାଟ୍ କାମ କରିକରି ସେମାନେ ଭୁତି ଦେଇ କରୁଛନ୍, ତାର ମା 500 ଟଙ୍କା ପାଉଛେ, ଚୁଲ 10 KG ପାଉଛନ୍, ସେଥିରେ ବହୁତ ଅସୁବିଧାରେ ସେମାନେ ଚଳୁଛନ୍। ପ୍ରଶାସନ ତ ଏ ବାବଦକେ ନେଇକରି କିଛି ନାଇଁ ଶୁଣିବା, ତା ଲାଗି ମାନେ ଅଭିଯୋଗ ବାରମ୍ବାର ଅଭିଯୋଗ କରିଛନ୍, କଫର୍ମରେ ଭରିଛନ୍, ଲେକିନ୍ ତାଙ୍କ ରାସ୍ତା ବି ଘର ନେଇ ଆଇବାର ଚାଲ। ସେଟା ବି ଆମେ ଦେଖିବା ପ୍ରାୟୋରିଟି ଲିଷ୍ଟ ଅନୁସାରେ ଅଛି କି ନାହିଁ, ପ୍ରାୟୋରିଟି ଲିଷ୍ଟ ଥିବ ଯଦି କାହିଁକି ସ୍କିପ୍ କରାଗଲା, ଆଉ ତାଙ୍କର ସିରିଏଲ୍ କେ ପଡ଼ୁଛି, ମୁଁ କନ୍ସର୍ନ ବିଡ଼ିଓଙ୍କୁ କହିବି, ତାକୁ ଇମିଡ଼ିଏଟ୍ ଫଲୋ କରିକରି ଆଇଦର PMM ବା ବିଡ଼ିଓରେ ଷ୍ଟେପ୍ ନେବା ପାଇଁ ତାଙ୍କୁ କରିବି, ଇନକ୍ୱାରି କରିସାରିଲା ପରେ। ବିକାଶ ନାଁ ନେଇ ସରକାର ଭୋଟ ଜିତୁଥିବା ବେଳେ ଖଲଖଲି ଗାଁର ଏକ ମା ଓ ଝିଅ ଆବାସ ଯୋଜନାରେ ଘର ନ ପାଇ ଛାଟିମାଟି ଘରେ ଜୀବନ କାଟୁଛନ୍ତି, ତେଣୁ ପ୍ରଶାସନ ତରଫରୁ ତୁରନ୍ତ ଉକ୍ତ ପରିବାରକୁ ଏକ ପକ୍କା ଘରଟିଏ ଯୋଗାଇ ଦେବାକୁ ଦାବି ହୋଇଛି। ବିକାଶ ନାଁରେ ନବୀନ ସରକାର ଡିମ୍ଡିମି ପିଟି ନିର୍ବାଚନୀ ବୈତରଣୀ ପାର ହେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଧୂମାବଟା ପଞ୍ଚାୟତର ଖଲଖଲି ଗାଁରେ ତାହା ଓଲଟା ଦେଖାଦେଇଛି। ବହୁତ ଲୋକ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଜ୍ୱଳନ୍ତ ଉଦାହରଣ, ଏକ ମା ଓ ଝିଅ ପରିବାର ସେମାନେ ଝାଟିମାଟି ଘରେ ରହୁଛନ୍ତି। ପାଟନାଗଡ଼ରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ୍।